for achieving 1 million subscriber on your YouTube channel Mu Traveler। चलिए प्लीज केक कटिंग करिए। म्यूजिक, एवरीवन, एक ताली हो जाए। Many, many congratulations to Lava Hansda and his family, his fans, his friend, his entire Mu Traveler team, each and every one of you. Thank you so much for your support. सम्मानित कर रहे हैं अर्जुन जी को बहुत प्यार के साथ, सम्मान के साथ। एक बहुत ही उम्दा कलाकार है, बहुत अच्छा होस्टिंग करते हैं, साथ देते हैं लोगों का। हेलो। ତ ମୋ ୟୁଟ୍ୟୁବ୍ ଜର୍ଣ୍ଣିରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଏଇଠି ବସିଛନ୍ତି, ସମସ୍ତଙ୍କୁ ମୁଁ ସମ୍ମାନ କରିବି, ମୁଁ କାହାକୁ ଭୁଲିନି। ଯଦି ପୁରୁଣା ଆଡ଼ିକି ଟିକେ କଥା କହିବି, ତାହେଲେ ମୋର ଗୋଟେ ସମୟ ଥିଲା, ସୁନୀଲ ମାନେ ତ ଏବେ ମୋ ଲାଇଫ୍ ସହିତ ଯୋଡ଼ି ହେଇଛନ୍ତି। ପ୍ରଥମ କଥା ସହଦେବ ଅଛି, ସନୁ ଅଛି। ତାଙ୍କ ପାଖରେ ସେତେବେଳେ ଗୋଟେ 200D camera ଥିଲା। ତାଙ୍କ କତିରୁ କ୍ୟାମେରା ମାଗିକି ନେଇକି ମୁଁ ସେତେବେଳେ ମୋ ପାଖରେ କିଛି ନଥିଲା କ୍ୟାମେରା। ତ ଇଏ ସହଦେବ ଅଛି, ସନୁ ଅଛି, ତ ସେ ତାଙ୍କ କତିରୁ, ଏଇଟା 2017-18 କଥା କହୁଛି, କ୍ୟାମେରା ମାଗିକି ନେଇକି ମୁଁ ଇଣ୍ଟରଭ୍ୟୁ କରୁଥିଲି। ଇଣ୍ଟରଭ୍ୟୁ କାହାର କରୁଥିଲି? ପରାଇନି ସରେନଙ୍କର। ଆଉ ଇଏ ବହୁତ ହି ବଡ଼ ଗୋଟେ ସିଙ୍ଗର ଆମ ସାନ୍ତାଳ ଇଣ୍ଡଷ୍ଟ୍ରିର, ଏଇନା ଗୀତ ବି ଗାଇକି ଶୁଣା କରେ। ତ ମୁଁ ପ୍ରଥମେ ପରାଇନି ମ୍ୟାଡ଼ାମଙ୍କ କତିରୁ ଆରମ୍ଭ କରିବି। ପୁରୀରେ ସାନାମ କୁ ଜୁହାର ଆଉ ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ଲବ ଏଇଠି ଇନଭାଇଟ୍ କରିଛି ସେଇଥିପାଇଁ। ଆଉ ସେ ଯେତେବେଳେ ପ୍ରଥମେ ମୋ ପାଖକୁ ଆସିଥିଲା, ସେତେବେଳେ ଆମେ ଗୋଟେ ମୋ ଘରେ ହିଁ କରିଥିଲୁ ଆମର ଫାର୍ଷ୍ଟ ଇଣ୍ଟରଭ୍ୟୁ ଭିଡ଼ିଓ। ତାପରେ ଆମେ ଦେନ୍ ଆମର ପାୱାର ଫିଲ୍ଡରେ କଲୁ। ତ ବହୁତ ଲୋକ ବହୁତ ପ୍ରକାର କମେଣ୍ଟ ଦେଇଥିଲେ, କିନ୍ତୁ ଯାହା ହଉ, ସେ ଯାହା ବି ହେଇଯାଉ, ତାକୁ ଅଣଦେଖା କରିକି ସେ ଏତେ ବାଟ ଆଗେଇ ଯାଇଛନ୍ତି। ଆଉ ଆମକୁ ମାନେ ୱାର୍ଲଡ ସାରା କହିବାକୁ ଗଲେ ପୁରା ଆମକୁ ସବୁ କିଛି ଦେଖେଇଛନ୍ତି। ସେଥିପାଇଁ ବହୁତ ବହୁତ ଖୁସି ଲାଗିଲା କି ଗୋଟେ ଆଦିବାସୀ ସାନ୍ତାଳୀ ପିଲା ଆମର ତାର ପରିଶ୍ରମ ବଳରେ ଏତେ ବାଟ ଯାଇକି ଆମକୁ ଏତେ ସବୁ ଜିନିଷ ଦେଖେଇଛନ୍ତି। ତ ସେଥିପାଇଁ ମତେ ବହୁତ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟିଂ କଲେ ମୁଁ ଟ୍ରାଭେଲର ନାଁରେ। ତ ଡେଲି ୟାଙ୍କ ଭିଡ଼ିଓ ମୁଁ ଦେଖେ ଯେତେବେଳେ ବି, କାହିଁକି ନା ୟାଙ୍କ ଭିଡ଼ିଓରେ ଗୋଟେ ୟୁନିକ୍ ଜିନିଷ, ଯେମିତି କହିଲେ କି ୟୁନିକ୍ ଜିନିଷ ମିଳେ, ସେଇଟା କେହି କରିନଥାନ୍ତି, ଅଲଗା ପ୍ରକାରର ଯାହା ବି ମିଳେ। ତ ସେଇଥିପାଇଁ ଖୁସି ଲାଗେ ୟାଙ୍କ ଭିଡ଼ିଓ ଦେଖିବା ପାଇଁ। ୟୁନିକ୍ କଲେ ସମସ୍ତେ ଦେଖିବା ପାଇଁ ପସନ୍ଦ କରନ୍ତି। ବହୁତ ଏକ୍ସାଇଟେଡ୍ ଥିଲି ଏଇ ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ, କାହିଁକି ନା ଆଗରୁ ସେ ଆଡ଼ଭର୍ଟାଇଜ୍ କରିଦେଇଥିଲେ, କହିଦେଇଥିଲେ ଯେ 6 ତାରିଖ ଦିନ ଗୋଟେ ପ୍ରୋଗ୍ରାମ୍ ହେବ, ଗ୍ରାଣ୍ଡ ମିଟ୍ ସହିତ ସେଲିବ୍ରେସନ୍ କରିବେ।